हाय फ्रेंड, गुड मॉर्निंग, जय जगन्नाथ। लोकेश एक्सप्रेस रे आपन को स्वागत। मु पीपल वर्तमान चालंतु जीवा आज गोटे पार्क को बुली जीवा, टूरिस्ट प्लेस फुलवाणी रो। तो चालंतु जीवा से जगह को गला पर आपन को देखाबा से जगार नजारा केमती कोन, आपन गला पर जानि पारबे से जगह कोन। चालंतु फ्रेंड से जगह को जीवा, से जगह रे देखबा केमती कोन अछि, से जगार व्यू, से जगार फाइनाली फ्रेंड आम आमर पहुंची आसले मंडा स्वरूप पर्यटन स्थल मात्र 300 मीटर। रेडी तो देखो, तो यहाँ हूँ तार एंट्री पॉइंट, एंट्री पॉइंट कमी जगह देखता कहे। तो कह कान बाबू केमी है कौन जगह बढ़िया है। जय जगन्नाथ। देखो पूरा छोट छुआ खेलवाई केमी सब हाथी बाघ भालु सब या रखीदेपट को देखते छोट छुआ खेल दूली है सब तो देखो फ्रेंड जगह को आसले आप पुराणा चालिया घर बनाई ये गोटे पुराणा चालिया घर यहाँ देखे बस ये रेस्टोरेंट रही है बसिक खावापी आम देखु सब डाइनिंग टाइप कर देखु एमती है पूरा व्यू देखु आप भल भाव बर्तमान आउ गोटे जगह देखिए से जगार देखे पहाड़ आम केमी गोटे जगार मिलन स्थल हो जगह टी आप भल भाव देखु फुलवाणी आप पहाड़ देखीदे आप मन भरीज बसवा बहुत बढ़िया चेयर कर देखते पहाड़ रू आप देखु बहुत हाइट रे अच्छे पूरा बहुत हाइट रे पहाड़ तो ठीक से देखा जाऊनि वर्तमान लाइट पाई टे कते गभीर अच्छी खाली देखु जगह को देखु देखो कमी पूरा
କେତେ ଆମେ ହାଇଟ୍ରେ ଅଛୁ, ଆପଣ ଖାଲି ଟିକେ ଦେଖନ୍ତୁ, ପୁରା ହାଇଟ୍ରେ ଅଛୁ। ସେଇଟା ଦେଖନ୍ତୁ ପାହାଡ଼ଟା ପୁରା ମିଶିକି ରହିଛି ପୁରା, ସେଇଥିପାଇଁ ମସ୍ତ ଲାଗେ। ପାଞ୍ଚ ସାତଟା ପାହାଡ଼ ଏକାଠି ମିଶି ମିଶିକି ରହିଛି। ବର୍ତ୍ତମାନ ଟିକେ ଏଇ ଉପରକୁ ଯିବା, ଉପରୁ ଆପଣଙ୍କୁ ମୁଁ ଦେଖାଇବି କେମିତି କ'ଣ ଦେଖାଯାଉଛି। ଟିକେ ତ ଫ୍ରେଣ୍ଡ ଦେଖନ୍ତୁ କେମିତି ହେଇଛି, ମଣ୍ଡାସୁର ଭ୍ୟାଲି। ପୁରା ଥଣ୍ଡା ଜାଗା, ଥଣ୍ଡା ଜାଗା, ତା ପ୍ଲସ୍ ଏଠି ଜମା ଆପଣ ଖରାଦିନେ ଖରା କ'ଣ ଅନୁଭୂତି କରିପାରିବେନି ଜମା। ବହୁତ ମଜା ଲାଗୁଛି, ପୁରା ଶାନ୍ତି ଜାଗା। ଆପଣ ବି କେବେ ଆସନ୍ତୁ ବୁଲି ଏ ଜାଗାକୁ, ଦେଖନ୍ତୁ, ବହୁତ ଖୁସି ଲାଗିବ, ବହୁତ ପିସ୍ ଲାଗିବ ମାଇଣ୍ଡ। ଦେଖନ୍ତୁ ସେଇଠି ମୋ ସାଙ୍ଗ ଆସୁ ଆସୁ ଫଟୋ ଉଠାଇବାରେ ପୁରା ବ୍ୟସ୍ତ ହୋଇଗଲାଣି। ସେ ଜାଗାଟା ଥରେ ବୁଲି ଆସିଲେ ଆଉ ଥରେ ବୁଲିବା ପାଇଁ ଆପଣଙ୍କୁ ଇଚ୍ଛା ଲାଗିବ। ଏଇଠି ଦେଖନ୍ତୁ କାନୁ ବାବୁ ଆମର ପୁରା ମଜାରେ, ପୁରା ଭିୟୁର ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି। ଦେଖନ୍ତୁ ଭଲ ଲାଗୁଛି ନା, ଆପଣ ସନ୍ଧ୍ୟାବେଳେ ଆସିବେ ଆହୁରି ମଜା ଲାଗିବ। ଏଠି କ'ଣ ଲେଖା ହେଲା ପଢ଼ି ପାରିଲେ ଅବିକା, ଏଇଟା ଏଇଟା କ'ଣ ଆଇ ଲଭ୍ ୟୁ ଲେଖା ହେଇଛି ନା, ଆଇ ଲଭ୍ ୟୁ ଫ୍ରେଣ୍ଡ। ଆପଣ ସନ୍ଧ୍ୟାବେଳେ ଆସିଲେ ମଜା ଲାଗିବ। ଏବେ 10ଟା ହୋଇଗଲାଣି, ତ 10ଟାରେ ବହୁତ ଖରା ହେଉଛି ଏବେ, ଟିକେ ବେଶୀ ବି ଏତେ ବି ଖରା ନୁହଁ, ଜଷ୍ଟ ଟିକେ ନର୍ମାଲ ଖରା ହେଉଛି ଆଉ, ସେଇଥିପାଇଁ ଜଣାପଡ଼ୁନି ଟିକେ ଆଉ। ତ ଦେଖନ୍ତୁ ଫ୍ରେଣ୍ଡ କେମିତି ହେଇଛି ଘର ଯାକ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ଜଙ୍ଗଲ ଭିତରେ ଘର ଯାକ, ପୁରା କାଠରେ ଘର ତିଆରି ହେଇଛି, ଆପଣଙ୍କୁ ଦେଖେଇବି ମୁଁ ସେଇଠି। ଦେଖନ୍ତୁ ଏଇ ଘର ଯାକ ପୁରା କାଠରେ ତିଆରି ହେଇଛି, ସମ୍ପୂର୍ଣ୍ଣ କାଠରେ, କାଠ ଆଉ ଆଜବେଷ୍ଟ କିନ୍ତୁ ଲାଗିଛି, ବାକି ଘର ଯାକ ପୁରା ସବୁ କାଠରେ ତିଆରି ହେଇଛି। ଦେଖନ୍ତୁ କାଠର ଘର, ପୁରା ସମ୍ପୂର୍ଣ୍ଣ କାଠର ଘର। ଦେଖୁଛନ୍ତି ଏଠି ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚ, ଏଇ ଘର ଯାକ ସବୁ ରହୁଛନ୍ତି ନା ଲୋକ। ଏଇଠି ଦେଖନ୍ତୁ ଆମର ସବୁ ଟୁରିଷ୍ଟ ମାନେ ଆସିକି ଅଛନ୍ତି ସବୁ। ଆପଣ 3000 ଟଙ୍କା ପଡ଼ୁଛି ଗୋଟେ ରୁମ୍ ପିଛା, ଆପଣ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି। ଆପଣ ଦେଖନ୍ତୁ ସବୁ ଟୁରିଷ୍ଟ ମାନେ ଆସିକି ଅଛନ୍ତି, ଆପଣ ବି ଆସନ୍ତୁ କେବେ ଏଠି ରହିକିରି, ଏ ଭିୟୁର ମଜା ନେବେ। ବଢ଼ିଆ ପୁରା ଜାଗା, ଦେଖନ୍ତୁ ସବୁ ସବୁ ସୁବିଧା ଅଛି, ଆପଣ ଅସୁବିଧା କିଛି ହେବନି। ଦେଖନ୍ତୁ ବସିବା ପାଇଁ ବଢ଼ିଆ ଜାଗା କରାହେଇଛି। ନା କାନୁ ବାବୁ କେମିତି ଲାଗିଲା ଆପଣ କୁହନ୍ତୁ, ମଣ୍ଡାସୁର ମଣ୍ଡାସୁର ଖୁସି ଲାଗିଲା ଆଉ, ଖରା ଟିକେ ଟିକେ ହଉଛି ନା, ହଁ ଶୀତ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଭଲ ନା, ବର୍ତ୍ତମାନ ଆମେ ସବୁ ଦେଖିସାରିଲେ ବର୍ତ୍ତମାନ ଆମେ ଫେରିବା ଆଉ ଗୋଟେ, ବର୍ତ୍ତମାନ ଆମର ଅଛି ୱାଟରଫଲ, ମସ୍ତ ୱାଟରଫଲ। ଆପଣ ସେ ଜାଗାକୁ ବି ଦେଖିବେ ୱାଟରଫଲର କେମିତି କ'ଣ ୱାଟରଫଲଟା ହେଇଛି ଆପଣ ଦେଖିବେ। ବର୍ତ୍ତମାନ ତ ଏଠି ଆମେ ସବୁ ଦେଖିସାରିଲେ, ବର୍ତ୍ତମାନ ଆଉ ଗୋଟେ ୱାଟରଫଲକୁ ଯିବା, ସେଇଠି ଦେଖିବା ସେଇଠି କେମିତି କ'ଣ କେମିତି କ'ଣ, ସେଇଠି ଗଲା ପରେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।